ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବେ ପ୍ରଥମେ। କାଳିଆ ଯୋଜନା ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଓଡ଼ିଶାର ମହିଳା କୃଷକମାନଙ୍କ ପାଇଁ, କୃଷି ଓ କୃଷକଙ୍କ ବିକାଶ ପାଇଁ ନୂଆ କୃଷି ନୀତି କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଫୋକସ୍ ରଖାଯାଇଛି। କାଳିଆ ଯୋଜନା ଅବଧି 5 ବର୍ଷ ବଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି କୃଷି ବିଭାଗ। କାଳିଆ ଯୋଜନାର ସଫଳତା ପାଇଥିବା କୃଷକ ପୁରସ୍କୃତ କରାଯିବ। ମହିଳା ଚାଷୀ ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଉଭୟ କାଳିଆ ଯୋଜନାକୁ ଓ ଚାଷୀ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବା ସହ କାଳିଆ ଯୋଜନାକୁ ଆହୁରି 5 ବର୍ଷ କାଳ ଚାଲୁ ରଖିବାକୁ ପ୍ରସ୍ତାବ ଦେଇଛନ୍ତି କୃଷି ବିଭାଗ। ଏଥିସହିତ ମହିଳା ଚାଷୀକୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ମହିଳା ଚାଷୀକୁ ଅଧିକ ପରିମାଣରେ ସୁଧ ଦିଆଯିବ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ କିଭଳି ଭାବରେ ଉଚିତ ମୂଲ୍ୟରେ ବିକ୍ରି କରାଯାଇ ପାରିବ, ତା ଉପରେ ମଧ୍ୟ ଏହି ଡ୍ରାଫ୍ଟ ଗୁରୁତ୍ୱ ଦିଆଯାଇଛି। ଏହିଭଳି କାଳିଆ ଯୋଜନା ଯେଉଁମାନେ ଟଙ୍କା ନେଇଛନ୍ତି, ତାକୁ ସେମାନେ କିଭଳି ଭାବେ ବିନିଯୋଗ କରିଛନ୍ତି, ତାପରେ ମଧ୍ୟ ନଜର ରଖିବାକୁ ଏକ ଦଳ ଗଠନ କରାଯିବ। ଆଉ ଯେଉଁମାନେ ଚାଷୀମାନେ କାଳିଆ ଟଙ୍କା ସଫଳତା ପାଇଛନ୍ତି ତଥା ଚାଷୀରେ ଉନ୍ନତି ଘଟିଛି, ସେମାନଙ୍କ ସରକାର ପୁରସ୍କୃତ କରିବେ ବୋଲି ସରକାର ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। କାଳିଆ ଯୋଜନାରେ ସଫଳତା ପାଇଥିବା ଚାଷୀକୁ ପୁରସ୍କୃତ କରାଯିବ। କାଳିଆ ଯୋଜନା ଯେଉଁମାନେ ଟଙ୍କା ନେଇଛନ୍ତି, ତାଙ୍କୁ ସେମାନେ କିଭଳି ଭାବେ ବିନିଯୋଗ କରିଛନ୍ତି, ତାପରେ ମଧ୍ୟ ନଜର ରଖାଯିବ। ଆଉ ଯେଉଁମାନେ କାଳିଆ ଟଙ୍କାର ସଫଳତା ପାଇଛନ୍ତି, ସେମାନଙ୍କୁ ସରକାର ପୁରସ୍କୃତ କରିବେ। ଏହା ଥିଲା ଆପଣଙ୍କ ପାଇଁ ଜାଣିବା କଥା। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।